ରକ୍ତଦାନ ହେଉଛି ମହାପୁଣ୍ୟ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ରକ୍ତଦାନ କରି ଆମ ସମାଜର ରକ୍ତ ଅଭାବକୁ ପୂରଣ କରିବା। ଅଂଶୁପା ସ୍ନାତକ ମହାବିଦ୍ୟାଳୟରେ ଓଡ଼ିଆ ପକ୍ଷ ପାଳନ ଅବସରରେ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅଂଶୁପା ସ୍ନାତକ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ଧରଣୀଧର ଜେନା, ଓଡ଼ିଆ ଅଧ୍ୟାପିକା ଶ୍ରୀମତୀ ଅନୁପମା ସାମଲ, ରେଡ୍କ୍ରସର ପରାମର୍ଶଦାତା ସଞ୍ଜୟ କୁମାର ପ୍ରଧାନ, ଏସିପି ମେଡିସିନ ବିଭାଗର ଜୁନିୟର ଡାକ୍ତର ଶ୍ରୀଯୁକ୍ତ ରାଜେଶ କୁମାର ଷଡ଼ଙ୍ଗୀଙ୍କ ଉପସ୍ଥିତିରେ ସମସ୍ତ କର୍ମଚାରୀ, ରାଣୀ ସୁଖଦେଇ ମହିଳା ସ୍ନାତକ ମହାବିଦ୍ୟାଳୟର ଅଧ୍ୟାପିକା ଓ ସମସ୍ତ ଛାତ୍ରୀ ସହଯୋଗ କରିବା ସହିତ ରକ୍ତଦାନ କରିଥିଲେ। ରକ୍ତଦାନ ଭଳି ଜୀବନ ରକ୍ଷାର ଏକ ମହତ୍ କାର୍ଯ୍ୟକୁ ଆଗେଇ ନେବା ହେଉଛି ଆମର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ।